ନାଁ ସୁରେନ୍ଦ୍ର ବେହେରା, ମୋ ମା ନାଁ ସାରଥୀ ବେହେରା, ଆମ ଘର ବାବନ୍ଧ ନୀଳଗିରି ବାଲେଶ୍ୱର, ଘର ହେଉଛି 7th class, ମୁଁ ସିଆଡ଼ିମାଡ଼ି ଜିପି ସ୍କୁଲରେ ପାଠ ପଢ଼େ, ମୋ ବାପା ହାଣ୍ଡି କାମ କରନ୍ତି, ଗାଁ ଲୋକ ବି ସମସ୍ତେ ହାଣ୍ଡି କାମ କରନ୍ତି, ଏଠି ହେଉଛି ହାଣ୍ଡିରେ ଭେଳା କରାଯାଇଛି, ଆଉ କେଉଁଠି ସେ ହାଣ୍ଡି ଭେଳା ଦେଖାଯାଏନି, ଏଇ ହାଣ୍ଡି ଭେଳାରେ ଆମେ ଯାଉ ବନ୍ଧରୁ ଏପଟରୁ ସେପଟକୁ ହଉ। ଗାଁରେ ଭଙ୍ଗା ଖୋପରା ଗୁଡ଼ାକ ବହୁତ ପଡ଼େ, ସେଥିପାଇଁ ମୋତେ ସେଇଗୁଡ଼ିକ ଦେଖି ଚିତ୍ର କରିବାକୁ ଇଚ୍ଛା ହୁଏ। ମୋ ଜେଜେମା ମାନେ କୁହନ୍ତି ସେଗୁଡ଼ିକରେ ଚିତ୍ର କଲେ ଭଲ ଦେଖାଯାଏ। ଘର କାନ୍ଥରେ ପଶୁପକ୍ଷୀ, ହାତୀ, ବାଘ, ଭାଲୁ ଏହିପରି ବିଭିନ୍ନ ପ୍ରକାରର ଚିତ୍ର କରୁଛି। ମୁଁ କରୋନା ସମୟରେ ଲକଡାଉନରେ ଘରେ ବସି ଖପରାରେ ଚିତ୍ର କରୁଛି ଏବଂ ମୋର ସାଙ୍ଗମାନଙ୍କୁ ମଧ୍ୟ ଶିଖାଉଛି। ମୁଁ ହାତୀ, ବାଘ, ଭାଲୁ ଏହିପରି ବିଭିନ୍ନ ପ୍ରକାରର ଚିତ୍ର କରୁଛି।
ନାଁଟା ହେଲା ଦୁର୍ପତି ବେହେରା, ବୟସ 80 ବର୍ଷ। ଆମେ ଦେଖିଛେ ଛୁଆ ଗୋଟରୁ ମା ମାନେ କରୁଥିଲେ, ଶାଶୁ ମାନେ କରୁଥିଲେ, ଆଉ ଆମେ କରିନୁହେଁ, ଏବେ ସିଲେଇ କରୁଛି। କରୋନା ଯୋଗୁଁ ଆମ ସ୍କୁଲ ଛୁଟି ପଡ଼ିଛି। ସ୍କୁଲ ଛୁଟି ପଡ଼ିବା ଯୋଗୁଁ ଯେତିକି ପାଠ ମୁଁ ସବୁ ଟ୍ୟୁସନ୍ ଯାଇ କରୁଛି, ଆଉ ବାପାଙ୍କୁ ହାଣ୍ଡି କାମରେ ସାହାଯ୍ୟ କରୁଛି, ମାଆଙ୍କୁ ମଧ୍ୟ ରୋଷେଇ କାମରେ ସାହାଯ୍ୟ କରୁଛି। ଆଉ କରୋନା ଯୋଗୁଁ ମୁଁ ଘରେ ରହି ଏଇ ଖପରାରେ ଚିତ୍ର ଆଙ୍କି ଶିଖିଛି। ମୋତେ ଖୁସି ଲାଗିଲା ବହୁତ କି ମୁଁ ଖପରାରେ ଚିତ୍ର ଆଙ୍କି ଶିଖିଲି। ମୁଁ ବୁଢ଼ୀମା ବଡ଼ମା ଖୁଡ଼ୀମାନଙ୍କ ପାଖରୁ କରମ ଗୀତ ଓ ସାହି ଗୀତ ମଧ୍ୟ ଶିଖୁଛି। ବେଙ୍ଗଲ ବେହାର ନା ଚାହିଁ ଦେଇ